ମକର ସଂକ୍ରାନ୍ତିର ଆଗ ଦିନ ଆମର ପାଛିଆ ପୂଜା ହେଇଯାଏ। କାହିଁକି କହୁଛି ଶୁଣନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମିତାଲି ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏଇଟା ଆମର ଏପଟେ ସମସ୍ତଙ୍କର ମକର ଦିନ ହୁଏ, କିନ୍ତୁ ଆମର ମକର କେବଳ ଆମରି ଘର ମକର ଆଗ ଦିନ ସନ୍ଧ୍ୟାରେ ପୂଜା ହେଇଯାଇଥାଏ। ମକର ସଂକ୍ରାନ୍ତି ଦିନ ସକାଳୁ ଉଠିକି ମୁଁ ଠାକୁର ଘରକୁ ଗଲି, ଠାକୁର ଘରେ ଭୋଗ ସଜ କରିକି ପଳେଇ ଆସିଥିଲି। ତୁଳସୀର ପାଣି ଦେଲି, ସେଠି ପାଛିଆ ପାଖରେ ପୂଜା କଲି। ବାଡ଼ିକି ଗଲାବେଳକୁ ବହୁତ ଦିନ ମୁଁ ଗୋଲାପ ଗଛ ଗୁଡ଼ାକୁ ଲକ୍ଷ୍ୟ ରଖିନଥିଲି। ଆଜି ଗୋଲାପ ଗଛ ଗୁଡ଼ାକୁ ଲକ୍ଷ୍ୟ କଲା ବେଳକୁ ବହୁତ ବଢ଼ିଆ ବଢ଼ିଆ ସବୁ ଫୁଲ ହେଇଯାଇଥିଲା ସେଥିରେ। ମୋ ଝିଅ ତାର ଦିଟା ଆଣିକି ଲଗେଇଥିଲା ଗୋଲାପ ଗଛ, ଦିଟା ଭେରାଇଟି ଅଲଗା ଅଲଗା ଗୋଲାପ ଗଛ। କାଲି ଭାବୁଛି ମାଘ ମାସର ଗୁରୁବାର ତ ମୁଁ ଯିବି ସାଇ ମନ୍ଦିର। ଭାବୁଛି ଫୁଲ ତିନିଟା ନେଇକି ଯିମି। ବାବାଙ୍କର ଇଚ୍ଛା। ବହୁତ ଦିନ ମୁଁ ସାଇବାବାଙ୍କ ମନ୍ଦିର ଯାଇନି। ଆଗରୁ ମୁଁ ପ୍ରାୟତଃ ଯାଏ। ତାପରେ ମନ୍ଦିର ଯାଇଥିଲି। ମନ୍ଦିର ମାଙ୍କର ଏ ଯେ ମାନେ ତାଙ୍କର ବେଶ ହେଇନି। ଦେଖନ୍ତୁ ନନା ପହଡ଼ ପକେଇଲେ ବେଶ କରିବା ଲାଗି। ମୁଁ ସେଠି ଟିକେ ମକର ଲାଗି ଭୋଗ କାଟିଦେଲି। ପହଡ଼ ଖୋଲିଲା ପରେ ଦେଖନ୍ତୁ ମାଙ୍କର କେତେ ମନଲୋଭା ଦୃଶ୍ୟ। ମାଙ୍କର କେତେ ବଢ଼ିଆ ବେଶ ଦେଖନ୍ତୁ। ଆଉ ଏଇ ନନା ବହୁତ ବଢ଼ିଆ ସେ ସଜାନ୍ତି ମାଙ୍କୁ। ତାଙ୍କ ମନ ଶାନ୍ତି ନହେଲା ଯାଏ ସେ ଫୁଲ ଦେଇକି ସଜଉଥିବେ। ଏମିତି ବି ଦିନେ ଦିନେ ହୁଏ ମା ଜମା ଫୁଲ ତା ଦେହରେ ରଖେନି, ସବୁ ଖସେଇଦବ। ବେଳେବେଳେ ପୁରା ଶାନ୍ତ ହେଇକି ବସିଥାଏ। ତାପରେ ଆମେ ମନ୍ଦିର ପୂଜା ସରିଲା। ମନ୍ଦିରରେ ବି କିଛି ଭୋଗ ଭାଗ ମୁଁ ବାଣ୍ଟିବା ଦାୟିତ୍ୱ ବି ମୋତେ ଦିଆଯାଇଥିଲା, ମୁଁ ବାଣ୍ଟି ଦେଇଥିଲି। ତାପରେ ସେଠି ପୂଜା ସରିଲା, ଜୁହାର ହେଇକି ଘରକୁ ଫେରିଲେ। ଆପଣମାନଙ୍କ ଆଡ଼େ ମକର ସଂକ୍ରାନ୍ତି କେମିତି ପାଳିଲେ, ଆଉ ପାଛିଆ ପୂଜା କେତେବେଳେ କରନ୍ତି କହିବେ ନିଶ୍ଚୟ। ରହିଲି, ଜୟ ଜଗନ୍ନାଥ। ଲାଇକ୍ କରିବେ, ସେୟାର କରିବେ।